ତମେ ସୁରାଣିମାନେ ଏତେ ସମୟ କଲ କାହିଁକି? देखा देखा कि बाबू आता तो समय गला ଓ ଆସୁ ଆସୁ ଟିକେ ସମୟ କରିଦେଲ। हाँ ତାହେଲେ ଠିକ ଅଛି ବାବା, ତମ ସେଇ ସୁରା ଦିଅ ମୁଁ ପିଇବି। ठीक है ताली बाबू ତାହେଲେ ଦିଅ ବେଳେ ବସି ଏତେର ସୁରପାନ କରିବ। ଧନ୍ୟ ହୋଇଯାଉଛି ମୋର ଆତ୍ମା। ଏ ମାଇନେ हाँ ତୁମେ କଣ ଆଉ ମୋର ଗୋଟିଏ ଛୋଟିଆ ମନ୍ଦିର ରଖିପାରିବ? जानते ना ମାଇନେ हाँ ଆଚ୍ଛା ଏଇ ରଙ୍ଗୀନ ବସ୍ତ୍ରକୁ ଆମେ ସତ ରଙ୍ଗରେ ଭରି ଦେଇ ଏ ରାତ୍ରକୁ ବିତେଇବା କି? ठीक है ताली बाबू ସତରେ? हाँ ତାହେଲେ ଆସ ଆସ ମଇନି, ଆମେ ଏଇ ରଙ୍ଗୀନ ବସ୍ତ୍ରକୁ କିଛି ଜନନ୍ତମୟରେ ସତ ରଙ୍ଗୀନ ଦେଇ ଭରିବା ରାତ୍ର। ठीक है ताली Thank